ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ। ଆଜି ହେଉଛି ଯେହେତୁ ଆଜି ହେଉଛି ଗୁରୁବାର, ବହୁତ ପୂଜାପୂଜି ବାବାଙ୍କର ବହୁତ ସମୟ ଧରି ଲାଗୁଛି। ଆଜି ଯେହେତୁ ବାବାଙ୍କର ଭୋଗ ବି ଲାଗିଥାଉଛି ବାରଟାରେ ଅନ୍ନ ଭୋଜନ, ମୁଁ ଆପଣମାନଙ୍କୁ କହିଲି ଆଜି ମୋ ଦେହଟା ଟିକେ ଭଲ ନାହିଁ, ସେଥିଯୋଗୁଁରୁ ମୁଁ ଟିକେ ଭିଡ଼ିଓ କରିବାରେ ଲେଟ୍ ହେଇଗଲା। ମୁଁ ବାବାଙ୍କର ଆଳତୀ କରିସାରିଲା ପରେ ମୋ ମୁଣ୍ଡଟା ଟିକେ କ'ଣ ଗ୍ୟାସ୍ ଟିକେ ଉଠେଇଲା, ମୋ ପେଟରୁ ମୁଣ୍ଡ ଭଳି ଗ୍ୟାସ୍ ଉଠେଇଲା, ସେଥିଯୋଗୁଁ ମୁଁ ଟିକେ ଯାଇକି ରେଷ୍ଟ ନେଲି। ମୋ ଦେହ ଟିକେ ଏବେ ଭଲ ନାହିଁ, ସେଥିଯୋଗୁଁରୁ ମୋ ଭଏସ୍ଟା ମଧ୍ୟ ଟିକେ ଭଲସେ ଶୁଭା ଯାଉନି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବାବା ସଦାସର୍ବଦା ଆପଣଙ୍କ ଘରେ ହସ ଖୁସିରେ ଭରପୁର କରିଦିଅନ୍ତୁ, ଆପଣଙ୍କ ଓଠରେ ଏମିତି ହସ ଫୁଟେଇଥାନ୍ତୁ ଯେମିତି ସଦାସର୍ବଦା ଆପଣ ସୁଖୀ ରହିବେ। ଜୟ ସାଇରାମ, ଓମ୍ ସାଇରାମ। ଚାଲନ୍ତୁ ଯିବା ସବୁଦିନ ପରି ମୋ ବାବାଙ୍କୁ ଆଜି ଟିକେ ଦର୍ଶନ କରିବା, ତାପରେ ଯାଇକିରି କେଉଁ କଥା ହେବା। ମୋ ବାବାଙ୍କର ତ ଏବେ ଆଳତୀ ସରିଯାଇଛି, ମାନେ ପ୍ରଥମେ ହେଉଛି ମୋ ବାବାଙ୍କର କାକଟ ଆଳତୀ, ମାନେ ବାବା ଯେତେବେଳେ ଗାଧୁଆ ଗାଧୁଆ ପାଧୁଆ ନ କରିବା ପୂର୍ବରୁ ଆଳତୀଟା ହୁଏ, ସେ ଆଳତୀ ମୁଁ ସାରିଦେଇଛି ବାବାଙ୍କର। ବାବାଙ୍କର କାକଟ ଆଳତୀ ହେଇସାରିଲା ପରେ ତାଙ୍କୁ ଯାହା ଗାଧୁଆ ଗାଧୁଆ ପାଧୁଆ ତାଙ୍କର ବ୍ରସ ନିତ୍ୟାକର୍ମ ହେଇସାରିଲା ପରେ ଯାହା କିଛି, ଚାଲ ଯିବା ଏବେ ମୋ ବାବାଙ୍କର ସବୁ ସାଜସଜି ସବୁ ସରିଯାଇଛି, ଚାଲ ଟିକେ ଯିବା ଏବେ ମୋ ବାବାଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାଇକି ଯୋଗ କଥା। ଚାଲନ୍ତୁ ଯିବା ଏବେ ମୋ ବାବାଙ୍କୁ ଟିକେ ଦର୍ଶନ କରିବା, ବାବା କେମିତି ଦେଖାଯାଉଛନ୍ତି ଦେଖିବେ। ଆପଣମାନେ ନିଶ୍ଚୟ ବାବାକୁ କିଛି ମାଗିବେ, ମୁଁ ଯେତେବେଳେ ଦର୍ଶନ କରୁଛି ସେତେବେଳେ ବାବାଙ୍କୁ ଟିକେ ଧ୍ୟାନରେ ଟିକେ ଡାକନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ଆପଣଙ୍କର ଡାକ ବାବା ନିଶ୍ଚୟ ନିଶ୍ଚୟ ଶୁଣିବେ। ମୁଁ ଯେତେବେଳେ ବାବାଙ୍କ ପାଖକୁ କ୍ୟାମେରାଟି ନେଇକିରି ଯାଉଛି ସେତେବେଳେ ଦେଖିବେ ବାବାଙ୍କୁ, ଯେତିକି ସମୟ ମୁଁ କ୍ୟାମେରା ବାବାଙ୍କ ପାଖରେ ରଖୁଛି ସେତିକି ସମୟ ଭିତରେ ଅଳ୍ପ କିଛି ବାବାଙ୍କୁ ସେହି ସମୟରେ କିଛି ବି କୁହନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ବାବା ମାନସିକ ନିଶ୍ଚୟ ପୂର୍ଣ୍ଣ କରିବେ। ଆଉ ମୁଁ ଏଇ କଥାଟି ନିହାତି କହୁଛି, ଆପଣ ଯେତେ ମାନେ ବହୁତ ବହୁତ ମାତ୍ରାରେ ସେୟାର କଲେ ଆପଣଙ୍କର ବହୁତ ମଙ୍ଗଳ ହେବ, ଆଉ ବାବାଙ୍କର ବିଷୟରେ ସମସ୍ତେ କିଛି ଜାଣିପାରିବେ, ସେଥିପାଇଁ ମୁଁ କହୁଛି ମୁଁ ବହୁ ମାତ୍ରାରେ ସେୟାର କରନ୍ତୁ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଦେଖିବେ ନିହାତି ଭାବରେ ବାବା ଆପଣଙ୍କୁ ବହୁତ ଖୁସିରେ ରଖିବେ, ଆପଣଙ୍କର ସବୁ ମଙ୍ଗଳ ହେବ। ଚାଲନ୍ତୁ ଯିବା ଏବେ ଟିକେ ବାବାଙ୍କୁ ଟିକେ ଦର୍ଶନ କରିବା। କମେଣ୍ଟରେ ସମସ୍ତେ ନିଶ୍ଚୟ ଲେଖିବେ ଓମ୍ ସାଇରାମ ବୋଲି ପଦୁଟିଏ ଲେଖିବେ। ଦେଖ ସବୁଦିନ ପରି ଆଜି ବି ମୋ ବାବା ସାଜସଜା ହେଇ ବସିଛନ୍ତି, ସମସ୍ତେ ବାବାଙ୍କୁ ଦର୍ଶନ କରିନିଅନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ବାବା ନିଶ୍ଚୟ ଡାକ ଶୁଣିବେ। କଳିଯୁଗରେ ସାଇ ଅବତାର, ବାବାଙ୍କୁ ଟିକିଏ ଦର୍ଶନ କରିନିଅନ୍ତୁ, ବାବାଙ୍କର ମୁଖକୁ ଦେଖନ୍ତୁ, ବହୁତ ତାଙ୍କର ମୁଖ ହସ ହସ ମୁହଁ ଦେଖାଯାଉଛି, ତାଙ୍କୁ ଟିକିଏ ଦର୍ଶନ କରିନିଅନ୍ତୁ ବାବାଙ୍କୁ। ବାବାଙ୍କର ଏବେ ସକାଳ ପୂଜା ସରିଯାଇଛି, ବାବାଙ୍କର ସାଜସଜି କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଖୁସିରେ ରଖିଥାଉ, ଭଲରେ ରଖିଥାଉ, ସଦାସର୍ବଦା ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହୋଇଯାଇଥାଉ, ସମସ୍ତଙ୍କ ଓଠରେ ଏମିତି ହସ ଫୁଟି ରହିଥାଉ। ବାବାଙ୍କର ଦର୍ଶନ ସବୁଦିନେ ଆପଣ ବାବା ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେକୌଣସି କାମ ବି ଅଛି ବାବାଙ୍କୁ କୁହନ୍ତୁ, ନିଶ୍ଚୟ ଆପଣଙ୍କର ବାବା କାମ ବି ସକ୍ସେସଫୁଲ ହୋଇଯିବ, ବାବାଙ୍କର ଆଶୀର୍ବାଦ ଯଦି ଅଛି। ଦେଖିବେ ମୁଁ ଏବେ ଭିଡ଼ିଓ କରିବିନି ବୋଲି ଭାବୁଥିଲି, ଯାଇକିରି ମୋ ହଠାତ୍ ମୋତେ କ'ଣ ଗ୍ୟାସ୍ ଗୋଟେ ଉଠେଇଲା, ମୋତେ ମୁଁ ଜାଣିଛି ଏଇ ବେମାରଟା ଯେତେବେଳେ ମୋତେ ବାହାରେ ବାରମ୍ବାର ବାହାରେ ଦିନସାରା, ଏବେ ମୁଁ ଯାଇକିରି ଗୋଟେ ଥର ଟିକେ ଶୋଇଛି, ଶୋଇଲା ପରେ ମୋ ବାବା ମୋତେ ଡାକିଛନ୍ତି, ଆଉ ମୁଁ ନିଶ୍ଚୟ ମୁଁ ତାହିଁରେ ଭଲ ହେଇଛି, ଭଲ ଲାଗିଲା, ସେଥିପାଇଁ ଆଇକିରି ମୋତେ ଭିଡ଼ିଓଟି ଷ୍ଟାର୍ଟ କଲି। ଆପଣମାନେ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ଦେଖିବେ ନିଶ୍ଚୟ ବାବା ଆପଣଙ୍କର ବିଶ୍ୱାସରେ ଫଳ ପାଇବେ, ବିଶ୍ୱାସର ଫଳ ପାଇବେ, ନିଶ୍ଚୟ ପାଇବେ। ଇଏ ହେଉଛି ବାବାଙ୍କର କାହାଣୀ, ବାବାଙ୍କର କଥା, ବାବାଙ୍କର ଉପରେ ବିଶ୍ୱାସ ରଖ, ଦେଖିବେ ନିଶ୍ଚୟ ଆପଣଙ୍କର ମାନସିକ ପୂର୍ଣ୍ଣ ହେବ। ଆପଣ ସଦାସର୍ବଦା ବାବାଙ୍କୁ ଦର୍ଶନ କରିନିଅନ୍ତୁ, ବାବାଙ୍କର ପାଦରେ ପାଦ ତଳେ ଶରଣ, ହେ ପ୍ରଭୁ କୋଟି କୋଟି ପ୍ରଣାମ, ହେ ପ୍ରଭୁ ମୁଁ ଏମିତି ସଦାସର୍ବଦା ଆପଣଙ୍କ ମନ ପାଇଁ ବି ଡାକୁଥାଏ। ବାବା ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ, ହେ ସାଇନାଥ ଶିରିଡ଼ି ସନ୍ଥ ସାଇନାଥ, ବାବାକୁ ଏମିତି ଦର୍ଶନ କରିଥାଉ, ଏମିତି ବିଶ୍ୱାସ ରଖିଥାଉ, ଦେଖିବେ ବାବା ଆପଣଙ୍କର ଡାକ ନିଶ୍ଚୟ ଶୁଣିବେ। ଓମ୍ ସାଇରାମ, ଓମ୍ ସାଇ,
ओम साई नम नम श्री साई नम नम जय जय साई नम नम सद्गुरु साई नम नम ओम साई नम नम श्री साई नम नम जय जय साई नम नम सद्गुरु साई नम नम ओम साई राम। बाबा समस्त को खुशी रे रखी था हे शिरडी संत साईनाथ, तमे मो आशा तुमे मो भरोसा हे प्रभु शिरडी संत साईनाथ। हे प्रभु कलि युगरे साई अवतार समस्त घरे हस खुशी रे भरपूर कर दउ थ हे बाबा। आपण माने तो बाबा को दर्शन करनि, बाबा को जहा लागिबे ताहा दे देबे, निश्चय पूर्ण करिबे। मु एथर चल जिबा आमे टिके कथा हेबा। आपण मानू तो मु बाबा को दर्शन करै नै छी, देखिदेवे बाबा किमिंती आज साजा साजा होती। मत एम साजा साजा करने को बहुत भल लगे, जेहेतु मोर देह खराब था कि भल था कि जहाँ भी बाबा कम को तो करने को पड़ो, निश्चय मुझे करे मैंने मत टे टेनसन मोर बीपीटा टी हाई हो जाए। झीर मत देह टे भल ना से जोर मत रात निद हलानी, निद ना जो ही मोर ये प्रोब्लम हो मत किसी भल लगुनि आज से ब्लग टी करी भावुली ना निश्चय बाबा को टी आज गुरुवार समस्त दर्शन करनी भाविली। मुडियो टी स्टार्ट कली, समस्ते भल खुशी था देखिए बाबू गाधी आसला आज सी रोष कर खोला भाया लगुन सी गाध पाध सारी तार आज स्कूल खोलार था खोल स्कूल किसी जना पड़ानी से स्कूल जाकर बुझिक आसो बोली भावुला स्कूल गलानी। आ ट्यूशन भी छुट्टी अच्छी स्कूल भी छुट्टी से घर तो बेस बदमाश टी कर मामा मो गाधी जेराणी एवं जाबा कि भोग लगे रोष कर एमती चली मोर आज मुझे खाई सका मुझे गोटे पैरटे खाली पीछे आई खाई चाह मत पीन देखा चाह टे बनवा चाह टे बन पीले भल लगे पूरा देखा चल जावा आज चाह टे बन देख रुद्र आइटर टा कड़ा रे सस्पेंड ना टिके दे तियाडे अरे ड्रेस हां ड्रेस सेपडा छे सस्पेंड ना कौन का के तू हम कुछ ऑन कर दे छ टबल दे गाधे की त आसीला टबल दे पिन दे छ आ कोन चा पियु रे कोन चीज लेबो नहीं चा पियो नु जे बिस्किट खाओ क्यों ना दे रे चाहे टिके बने सारा पर आपण मान मध्ये मु चाहे टिके देबी मु टिके चाहे मिसि गिरी पीबा मनुष्य जीवन किछ नै आज मल्ले काली के दीदी आसला दिन भी मोर पूरा बुले लग मत पड़े आस गु मत कि भल लगुनि मुंड बुले लगुच बाबा रे तुम इष्ट देवता।
तू ही मोर आशा बाड़ी टीए पोरा, तू ही मोर आशा बाड़ी टीए पोरा, तू ही मो साहा भरोसा रे बाबा, मु तो बाई जा माता, मु तो रो बाई जा माता, तू ही मोर आशा तू ही मो भरोसा, तू ही मोर आशा तू ही मो भरोसा, मु तो रो बाई जा माता बाबा रे, मु तो रो बाई जा माता। मु चाहा जेतळ भी बनौ छी अपन मानको देखा जाउनी, चाहा मु जेतळ भी बनै थौ छी, मु ए आ सहाय रे अदा मु घोरी घोरी पकै दउ छी। मु सब दिन चाहरे अदा न पकेली मते टोटल भल लागेनी चाहाडा पीबा को, चाहार टेस्ट भी कमी जाए। मु अदा पकेगिरि हि चाहा बनै खाली, आउ बाबू मध्य चाहा पीउनी, जेतळ बिस्केट खाइबो सेतळ से चाहा पीबो, खाली रे से चाहा पीबार नाही, माने छोटो पिला चाहा भी पीबिल पीले भी भल नाही, से चाहा पीउनी। मो पुओ रुद्र, मो पुओ रुद्र बहुत भल पिलाटी, खुड़खुड़ियाटी। आपणकर इंदी पिला जदि अछि समस्तंकर कार इंदी खुड़खुड़िया पिलाटा अछि कमेंट रे निश्चय जणिबे। मो पुओ जेतिकी खुड़खुड़ होउछि आपण मानकर पिला इमिंदी खुड़खुड़ होउछि कि कमेंट रे निश्चय निश्चय जणिबे। गोटे जगार थिले एठी था बोले एठी थिबो, एठी था बोले सेठी थिबो, इमिंदिकर पिला आउ से आउरी बेसी खुड़खुड़िया होतिला बाबा को जोगुरु सेरी कमी कमी आसिलानी, माने एतिकी भाबर से कमिलानी जे, माने जेतळ से छोटो रे माई पाखरे थिला बेसी गेल्ला रहैगिरी पूरा उत्तर जत हे जाईतिला पिलाटी। एबे कहिला हसुची माई पाखरे जेतळ से रहउतिला पिलाडा बेसी खुड़खुड़िया थि, आउ पैसा पत्र रे बेसी मागुतला मते पैसा दियो पैसा दियो, एनी टाइम से पैसा हितारो थिला। एबे तो एत्ते नाही, एबे चलिबो, माने एबे बहुत भल होई गलानी से, माने मोर टिके माटो माटो जोगुरु माई पाखरे रहिगिरि से गेल्ला हे जाउची, एही आइले माडो खाउची सेति जोगुरु से ठीक हे जाइची। से सब बळ कहउची मो माई भलो, मो माई भलो, ता माई भलो, क्यों भी ता माई ताकू पिटापिटी करती पैसा दे दिंती से माई भल कौच आल नाई बोली कहूनी तो केत माई भल कौच मुझ भल कहूनी आती है कथा। चल जाए चा डा टे चा पूर्व आपण मानक निहाती निश्चय पा पीबे, चाह पीवा पूर्व निश्चय आपण मैंने पा टे पीत। जय सैरा मु पानी दिखे एमती पी नहीं बिस्कुट खाऊरा नहीं बिस्कुट खाई दे मुझे बिस्कुट टे खाईदेवि जेहेतु देह भल ना आज टे मेडिसिन लिखे खावाक पड़ब तो बिस्कुट चाह टे खाइबे बाबा के जहाँ भी खाए ब्रश भी करे मो बाबा को देगी करे ब्रश भी पटने ओम सैराम करे मो बाबा को बिना मत कुछ भी भल लगे चाहा पिए पानी पिए बिस्कुट खाए भात खाए जेकोसी मो बाबा को देगी ही खाए प्रथम मो बाबा तापरे बहुत बढ़िया पिलाटे खुड़खुड़िया पिलाटे जदि आपड़ ने पिलाटा को आपण कौन खुड़खुड़िया कम घर पड़ू थाए पा कमेंट निश्चय जन पा गोटे दिन नहीं खुड़खुड़ हो पा झीटा नाज बुड़ला भलटा से खुड़खुड़िया ने ताको आपण माने जदि गोटे जगार बसई देथिबे मो झियो को से गोटे जगार ही बसई दिबो बहुत भल पिला
ବୋଟଲ ଏମିତି ହିଁ ପିଏ, ଟେକିକିରି ପିଇଲେ ମୋତେ ଭଲ ଲାଗେନି, ସେଥିପାଇଁ ମୋ ପୁଅ କହୁଛି ଏମିତି କ'ଣ ପିଏ। ଯେବେ ବି ମୁଁ ଚା ବନାଏ ବହୁତ ଟେଷ୍ଟି ବନାଏ, ବହୁତ ଭଲ ଲାଗେ। ମୋ ଚାହାକୁ ଭାଇନା ବହୁତ ପ୍ରଶଂସା କରନ୍ତି, ମୁଁ ଚାହା ବନାଏ ଭଲ ବନାଏ ବୋଲି। ମୋର ରୋଷେଇକି ମଧ୍ୟ ତାଙ୍କେ ପ୍ରଶଂସା କରନ୍ତି, ମୋର ଚାହାକୁ ମଧ୍ୟ ପ୍ରଶଂସା କରନ୍ତି। ସେଥିପାଇଁ ଥ୍ୟାଙ୍କ ୟୁ ଜିଓସୁ। ମୁଁ ତାଙ୍କୁ ଜିଓସୁ ବୋଲି ଡାକେ, ଯେହେତୁ ତାଙ୍କୁ ମୁଁ ନାଁ ଧରେନି। ଭାଇନାର ନାଁ ଧରୁଛୁ କି ନାହିଁ ଗେଷ୍ଟ କରିବେ, ଭାଇନାର ନାଁ ତ ଆପଣମାନେ ମୁଁ ହଜାର ମାନେ ବହୁତ ଭିଡ଼ିଓରେ ମୁଁ କହିଛି ତାଙ୍କର ନାଁଟି, ଆଉ ମୁଁ ସେଥିଯୋଗୁଁରୁ ତାଙ୍କୁ ଜିଓସୁ ବୋଲି ଡାକେ। ତାଙ୍କ ନାଁ ହେଉଛି ସୂର୍ଯ୍ୟ, ମୁଁ ତାଙ୍କୁ ନାଁ ଧରିକି ଡାକେନି, ଓଲଟା କରି ଡାକିଦିଏ ଜିଓସୁ ବୋଲିକିରି। ଚାହାରେ ଯଦି ଅଦା ପକାନ୍ତି ଚାହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଗୁରୁବାର ଦିନ ଯେହେତୁ ମୁଁ ସବୁଦିନ ମାନେ ମାର୍ଗଶିର ମାସରେ ଯେମିତି ଝୋଟି ଫୁଟି ସବୁ ପଡ଼େ, ମୁଁ ସେମିତି କରେ। ଚାଲ ଯିବା ଦେଖିବା ଆମର ବାରିପଟେ ମୁଁ କେମିତି ଝୋଟି ଫୁଟି ଦିଏ ସବୁ। ଗାଁରୁ ନଡ଼ିଆ ଆଣିକିରି ମୁଁ ଏଇଠି ପଇଡ଼ ରଖିଛି କୁମ୍ଭରେ ବସେଇବା ପାଇଁ, ଏଇଟା ଯେହେତୁ ରଖିଦେଇଛି ବାରିପଟେ। ମୁଁ ଏମିତି ପ୍ରତ୍ୟେକ ଦିନ ଗୁରୁବାର ଦିନ ମୁଁ ଏମିତି ଝୋଟି ଫୁଟି ଦେଇ ଆଉ ଏଇଟା ହେଉଛି ତୁଳସୀ ଚହଁରା। ତୁଳସୀ ଚହଁରାରେ ମୁଁ ଝୁଣା ଦେଇଛି, ଦୀପ ଝୁଣା। ଏମିତି ମୁଁ ପ୍ରତ୍ୟେକ ଗୁରୁବାର ଦିନ ଏମିତି ମୁଁ ପୂଜା କରେ। ଏପଟଟା ଆମର ବାରିପଟେ ଯେହେତୁ ବନ୍ଧଟା ଅଛି, ସେପଟେ ଯେଉଁ ଦେଖିବାକୁ ମିଳୁଛି ଘରଟା, ଇଏ ହେଉଛି ଶୌଚାଳୟ। ଆମର ବାରିପଟେ ଶୌଚାଳୟଟା ବି ଅଛି, ଏଇଟା ବନ୍ଧଟା, ଏଇଟା ଶୌଚାଳୟଟା। ଆଉ ଗୋଟେ ଏପଟ ସାଇଡ଼ରେ ଆମର ତ ଗଛ ଯାକ ଅଛି ଦେଖାଯିବନି, ଏପଟେ ଏବେ ଏପଟ ସାଇଡ଼ ଗୋଟେ ଶୌଚାଳୟ ଏବେ ବନା ଚାଲିଛି। ଆମର ଯେହେତୁ ବହୁତ ବାରିରେ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ଗୁଆ ଗଛ, ଇଏ ହେଉଛି ମୁନିଗା ସଜନା ଶୋଇ ଗଛ, ଇଏ ପଣସ ଗଛ, ବହୁତ ପ୍ରକାର ଗଛ। ଏଠି ମୁଁ ଗାଁକୁ ଯାଇଥିଲି, ଏ ଗୋଲାପ ଡାଳଟା ଆଣିଛି, ଏଠି ଲଗାଇ ଦେଇଛି, ଏଠି ଆଲୋବରା ଲଗାଇଛି ମୁଁ। ଏପଟଟା ଆମର ବାରିପଟଟା ଏମିତି ହେଇକିରି ପଡ଼ିଛି, ବନ୍ଧଟା ଯେହେତୁ ବାରିପଟଟା, ଏଇଟା ବନ୍ଧଟା, ଏଇଠି ମୁଁ ଏମିତି ସବୁ ଲାଗି କରୁଛି। ଆଉ ଚାଲ ଯିବା ବାବୁ କ'ଣ କରୁଛି ଟିକେ ଦେଖିଦେବା, ତାପରେ ମୁଁ ରୋଷେଇ କରିବି। ଆଜି ବାବାଙ୍କ ପାଇଁ ଡାଲମା ଭାତ ଟିକେ ବନେଇବି, ବାବାଙ୍କୁ ଆଉ ଥରେ ଟିକେ ଦର୍ଶନ କରିନିଅନ୍ତୁ, ଦେଖିବେ ମୋ ବାବା ଏଠି ବି ଅଛନ୍ତି। ମୁଁ ସବୁଦିନେ ସକାଳୁ ଉଠିଲା ପରେ ମର୍ଣ୍ଣିଂରୁ ମୁଁ ବାବାଙ୍କୁ ଏଇଠୁ ହିଁ ଦର୍ଶନ କରିନିଏ, ତାପରେ ମୁଁ ଗାଧେଇ ସିଧିରେ ଆସିସାରିଲା ପରେ ମୁଁ ଏଇ ବାବାଙ୍କର କବାଟ ଫିଟାଏ, ଦେଖିଥିବେ ଏଇଟା। ଏପଟେ ତ ମୋର ରୁମ୍ଟା, ବେଡ୍ରୁମ୍ଟା ଏପଟେ ବାବୁ ଏମିତି କରିକି, ମୁଁ ଶୋଇଥିଲି ଯେହେତୁ ବାବୁ ସଫା ସୁତୁରା କରିଦେଇଥିଲା, ତ ମୁଁ ଶୋଇ ପଡ଼ିଥିଲି। ଆଉ ଥରେ କୁଡ଼ୁକୁଡ଼ିଆ ମୋର କ'ଣ କରୁଛି ଟିକେ ଦେଖିବା ଭାଇ, ମୋ ପୁଅ କୁଡ଼ୁକୁଡ଼ିଆ ଏଇଟା ଅଛି। ସମସ୍ତେ ଯଦି ଆପଣଙ୍କର କ'ଣ କୁଡ଼ୁକୁଡ଼ିଆ କାମ ଘରେ ଦରକାର ଅଛି, ଏ ପିଲାଟିକୁ ନିହାତି ନିହାତି ନେବେ, କମେଣ୍ଟରେ ନିଶ୍ଚୟ ନେବେ, କହିବେ ଏ ପିଲାକୁ ଯିଏ ନବ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଖୁଡ଼ୁଖୁଡ଼ିଆ ପିଲା ଚାହା ମାଗୁନଥିଲା, ଏଠି ଚାହାରେ ବିସ୍କେଟ୍ ପକେଇକିରି ଏମିତି ଚାମଚରେ ଖାଉଛି ଏଇ ମୋର ଖୁଡ଼ୁଖୁଡ଼ିଆ। ଆଉ ବହୁତ ଭଲ ମଧ୍ୟ ଖୁଡ଼ୁଖୁଡ଼ିଆ ମଧ୍ୟ, ଦୁଇଟା ଯାକ ପାଠରେ ମଧ୍ୟ ଭଲ, ଶାଠରେ ମଧ୍ୟ ଭଲ, ପାଠରେ ଭଲ, ଖୁଡ଼ୁଖୁଡ଼ିଆରେ ଭଲ, ସବୁରେ ଭଲ। ଆଉ ଖାଇବାକୁ ଟିକେ ଚଗଲାମି କରେ, ଭାତ ଟୋଟାଲ ଖାଏନି, ଦିନକୁ ବୁଢା ଲୋକ ଭଳିଆ ଗୋଟିଏ ଥର ଭାତ ଖାଇବ, ଆଉ ସେଥିପାଇଁ ଏମିତି ପତଳା ପତଳି ହେଇକିରି ସିଏ ରହିଛି। ଆଉ କ'ଣ କରିବା, ଆ ବିଷୟରେ ମୁଁ କ'ଣ କହିବି, ଇଏ ତ ମୋର ଖୁଡ଼ୁଖୁଡ଼ିଆ ପୁଅଟିଏ ରହିଲା, ଆଉ ମୁଁ ଆଉ ଆ ବିଷୟରେ କ'ଣ କହିବି। ଚାଲ ଯିବା, ରହିଲି, ମୁଁ ଯାଉଛି ଏବେ ରୋଷେଇ କରିବି। ଆମର ହେଉଛି ଏଠି ବାରିପଟଟା,
ଏପଟେ ମୋ ପୁଅର ଏପଟେ ଦାଣ୍ଡପଟ ଭୁଲ କହିଲି ଏପଟେ ମୁଁ ମୋ ପୁଅରଟା ରିଡିଂ ରୁମ୍ ଥିଲା ଏବେ ଯେହେତୁ ମୁଁ ଆଲଣା ରଖୁଛି ମୋ ଲୋକପଟା ଏପଟେ ଆମର ବାହାର ପଟଟା ଆମର ତାରାତାରିଣୀ ରୋଡ଼ ଇଏ ବାହାର ମେନ୍ ରୋଡ଼ ତାରାତାରିଣୀ ରୋଡ଼ ଏପଟେ ତାରାତାରିଣୀ ମନ୍ଦିର ମହାପ୍ରଭୁକୁ ଯିବାକୁ ଏପଟେ ରୋଡ଼ଟା ଅଛି ତାରାତାରିଣୀ ମନ୍ଦିର ବହୁତ ପ୍ରତିଷ୍ଠିତ ମନ୍ଦିର ମୁଁ କେବେ ବି ତାରାତାରିଣୀ ମନ୍ଦିରକୁ ଯିବି ଆପଣମାନଙ୍କୁ ଇଏ ହେଉଛି ଗିଫ୍ଟ ତା ଆପଣଙ୍କ ପାଇଁ ନେଇ ଆସିଛି କାଲିଠୁ ରଖିଛି କାଲିକି ନେଇକିରି ଯିବ ଇଏ ଆମର ଏମିତି ଚାଲିଛି ଇଏ ତ ଆମର ରୋଷେଇ ରୁମ୍ ମୁଁ ଏବେ ଯିବି ଗ୍ୟାସ୍ ଅନ୍ କରିକିରି ମୁଁ ବସେଇଦେବି ବାବାଙ୍କ ପାଇଁ ଡାଲମା ଆଉ ଭାତ ଚାଲ ଏବେ ଯିବା ଏବେ ତ ଦେଖିଲେ ଆପଣମାନେ ବାବାଙ୍କୁ ମଧ୍ୟ ଦେଖିଲେ ମୁଁ ଗୁରୁବାର ଦିନ ଯେହେତୁ ଯେମିତି ଝୁଟି ଫୁଟି ଦେଇଥାଉଛି ସେମିତି ମଧ୍ୟ ଦେଖିଲେ ରୁଦ୍ର ଆଇଲୁ ଟିକେ ଏମିତି ଝୁଟି ଯେହେତୁ ମୁଁ ଏମିତି ଝୁଟି ଫୁଟି ଦେଉଛି ଗୁରୁବାର ଦିନ ପ୍ରତ୍ୟେକ ମାର୍ଗଶୀର ମାସରେ ଯେମିତି ମୁଁ ଇଏ କରେ ପ୍ରତ୍ୟେକ ଗୁରୁବାର ଦିନ ମୁଁ ସେମିତି ବାବାଙ୍କର ଯେହେତୁ ପୂଜା ସେଠି ଥାଏ ସେଠି ବାବାଙ୍କର ଏମିତି ପୂଜା ପୂଜି ସବୁ ହୁଏ ଏପଟ ଆଡୁ ବନ୍ଦ ହଉନି ହେଲା ତଳପଟେ ବନ୍ଦ ହଉନି ଏମିତି ବାବାଙ୍କର ସବୁ ମୁଁ ପୂଜା ପୂଜି କରେ ଯେହେତୁ ମୋତେ ବହୁତ ଖୁସି ଲାଗେ ଭଲ ଲାଗେ ଆଜି ଯେହେତୁ ମୋର ଯୋଉ ପ୍ରୋବ୍ଲେମଟା ଅଛି ମୁଁ ମିଛ କହୁନି ମୁଁ ନିହାତି ସତ କଥା କହୁଛି ମୋତେ ଯଦି ଏଇ ପ୍ରୋବ୍ଲେମଟା ମୋର ବାହାରେ ଗୋଟେ ଥର ସକାଳୁ ବାହାରେ ଦିନ ଭରି ମୋତେ ଏଇ ମାନେ ମୋର ଯୋଉ ଗ୍ୟାସ୍ଟା ଉଠିବ ଦିନ ଭରି ଭରି ଆଜି ଗୁରୁବାର ଗୋଟେ ଥର ବସି ମୁଁ ବାବାଙ୍କର ବିଭୂତି ଟିକେ ଖାଇସାରିଲା ପରେ ମୋର ହଠାତ୍ କମିଯାଇଛି ମୋତେ ବହୁତ ଫ୍ରି ଲାଗୁଛି ବହୁତ ଭଲ ଲାଗୁଛି ଆପଣମାନେ ଏମିତି ବିଶ୍ୱାସ କରନ୍ତୁ ଯେକୌଣସି ରୋଗ ବି ଅଛି ବାବାଙ୍କର ନିହାତି ବିଭୂତି ନେଇକି ଯଦି ବିଭୂତି ମୋ ପାଖରୁ ନେଇକିରି ଯାଆନ୍ତୁ ନିଶ୍ଚୟ ଭଲ ହେବେ ଦେଖିବେ ମୁଁ ବିଭୂତିରେ ହିଁ ଭଲ ହେଇଛି ଆଜି ମୋତେ ବହୁତ ଭଲ ଲାଗୁନଥିଲା ଏବେ ମୁଁ ଯାଇକିରି ଶୋଇଥିଲି ବାବୁ ମୋତେ ଲାଇଟ୍ ଅନ୍ ଅଫ୍ କରିକିରି ମୁଁ ବାବୁଙ୍କୁ କହିଲି ମୁଁ ଟିକେ ରେଷ୍ଟ ନେଇ ସାରିଲା ପରେ ଦେଖିବା କ'ଣ ହେଉଛି କିଛି ନାହିଁ ପୁରା ଭଲ ଲାଗିଲା ମୋତେ ବିଭୂତି ଟିକେ ଖାଇକି ଯାଇକି ଶୋଇସାରିଲା ପରେ ମୋତେ ବହୁତ ବଢ଼ିଆ ଭଲ ଲାଗିଲା ଏବଂ ମୁଁ ବହୁତ ଭଲ ଅଛି ମୋ ବାବାଙ୍କର ଆଶୀର୍ବାଦରୁ ଆଉ ବାବାଙ୍କର ବିଭୂତିରୁ ସମସ୍ତଙ୍କୁ ମୁଁ କହି ନେଉଛି ବାବାଙ୍କର ବିଭୂତି ନିଶ୍ଚୟ ଖାଆନ୍ତୁ ଦେଖିବେ ଆପଣମାନେ ବହୁତ ଭଲରେ ରହିବେ ନିଶ୍ଚୟ ଭଲରେ ରହିବେ ବାବା ଏମିତି ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ ଭଲରେ ରଖିଥାନ୍ତୁ ଖୁସିରେ ରଖିଥାନ୍ତୁ ଏମିତି ଆପଣଙ୍କ ଓଠରେ ଏମିତି ହସ ଭରପୁର ହେଇକି ଥାଉ ଓଠରେ ହସ ଫୁଟିଥାଉ ସମସ୍ତଙ୍କୁ ମୁଁ ଏମିତି ଇଏ କରୁଛି ପ୍ରାର୍ଥନା କରୁଛି ସମସ୍ତଙ୍କୁ ବାବାଙ୍କୁ ଡାକନ୍ତୁ ଦେଖିବେ ବାବା ସମସ୍ତଙ୍କର ଦୁଃଖ ଦୂର କରିଦେବେ ମୁଁ ରହିଲି ଏଥର ଓମ୍ ସାଇରାମ।